नमस्कार म स्वागत गरु अर्गस न्युज कु सतले आम आज सबै जग्गा पहचिचे कु अपहञ इलाकार बि आम बिकास र ध्वजा से सुंदर जिंस इलाकार हजिबा को सबै हां आमे विकास रो नारा हजे सुन्दर कोरापुट जिल्ला रो लोकगीत

तर मोर प्रथम प्रश्न रहिबो जे र वर्तमान स्थिति कन रहे जो विशेष लोकगीत रहिछि जहाँ प्रसिद्धि आम गर्व गौरव कहू विभिन्न कार्यक्रम शुवाप पसन्द गरौँ सर्के सर्वप्रथम त अर्गस न्यूज को आ, धन्यवाद सेमी सुन्दर कार्क्रमटे गरुन्छ लोकगीत रो गीत से रो ଗୁଞ୍ଜରଣ ସେ ମାଟିର ମଣିଷମାନଙ୍କର ଭାବନା ସେମାନଙ୍କର ଜୀବନ ଜୀବିକାରେ ସେମାନଙ୍କର ଦୈନନ୍ଦିନ ଜୀବନରେ ସେ ଗୀତ ସଂଶ୍ଳିଷ୍ଟ ହୋଇ ରହିଛି ସେମାନେ ଜନ୍ମରୁ ମୃତ୍ୟୁ ଯାଏ ବିଭିନ୍ନ ସମୟରେ ବିଭିନ୍ନ ପ୍ରକାରର ଗୀତ ବୋଲି ନିଜ ଜୀବନକୁ ଜିଇଥାନ୍ତି ନିଜ ସଂସ୍କୃତିକୁ ନିଜ କଳାକୁ ସେ ଗୀତ ଭିତରେ ହିଁ ଦେଖିଥାନ୍ତି ଆଉ ସେଇ ଅବିବକ୍ତ କୋରାପୁଟ ମାଟିର ପ୍ରତ୍ୟେକ ଜନଜୀବନରେ ଏ ଗୀତ ଏକ ନିଆରା ସ୍ଥାନ ନେଇଛି ପ୍ରକୃତରେ କହିବାକୁ ଗଲେ ସେହି ଆଦିବାସୀମାନଙ୍କର ସେଇ ମାଟିର ପ୍ରତ୍ୟେକ ଦେଶିଆ ଲୋକର ଜୀବନ ହେଉଛି ଗୀତିମୟ ଆଉ ସେଇ ଆଦିମ କାଳରୁ ଚଳି ଆସୁଥିବା ବୋଲି ଆସୁଥିବା ସେଇ ଛୋଟ ଛୋଟ ବଡ଼ ବଡ଼ ଯେତେ ସବୁ ଲୋକଗୀତ ଅଛି ସେସବୁ ଲୋକଗୀତକୁ पीढ़ी आज र पिँढी पाखर पहचाइवा कर्तव्य तेणु म पादटे पके यही लोकगीत कु उत्तर पिँढी पाखेर पहुँच बहुत भल कथा आप को समस्तको पाखेर पहुँच प्रयास जीवित चेष्टा गर्ीवित रकिपेष्टा जतिबेला लोकगीत कथा आसु बर्तमान आमे समस्त आधुनिकता बढ़ीचे आडको बढिचे ए आधुनिकताको एक्पणचे आमे ଡିଜେ ଗୀତ ଲଗେଇକି ନାଚିବା ପାଇଁ ପସନ୍ଦ କରୁଛି ତାହାରି ଭିତରେ ଆମେ କେଉଁଠି ନା କେଉଁଠି ଲୋକ ଗୀତକୁ ଶୁଣିବା ପାଇଁ ଆନନ୍ଦ ନେବା ପାଇଁ ବିଭିନ୍ନ ସମୟରେ ଚେଷ୍ଟା କରୁ ସେ ସମୟରେ ଆପଣ କ'ଣ ଚିନ୍ତା କରୁଛନ୍ତି ଆଗାମୀ ପିଢ଼ି ଲୋକଗୀତକୁ କେତେ ବୁଝୁଛନ୍ତି କେତେ ସମୟ ଦେଉଛନ୍ତି ନିହାତି ଆଜି ଯେଉଁଭଳିଆ ପରିସ୍ଥିତି ହେଲାଣି ସଂସ୍କୃତି ଭିତରେ ଅପସଂସ୍କୃତି ପଶି ଆସୁଛି ସେଇ ଆପଣ ଯେମିତି କହିଲେ ଡିଜେ ଗୀତ ଭିତରେ ଆଜିର ପିଢ଼ି ବଞ୍ଚୁଛନ୍ତି କିନ୍ତୁ ପ୍ରକୃତରେ ଆମକୁ ହିଁ ଆମର ସଂସ୍କୃତିର ବାର୍ତ୍ତାବହ ସାଜିବାକୁ ପଡ଼ିବ ଆମେ ହିଁ ଆମର ସଂସ୍କୃତିର ସଂରକ୍ଷଣ କରିବାକୁ ପଡ଼ିବ ଯେପର୍ଯ୍ୟନ୍ତ ଆମେ ଆମର ସଂସ୍କୃତିକୁ ବଞ୍ଚେଇ ରଖିନୁ ଆମେ ଆମର ପୂର୍ବପିଢ଼ିଙ୍କ ପାଖରେ ଜଣେ ଦୋଷୀ ହୋଇ ଠିଆ ହୋଇଥିବା ତେଣୁ ଏଇ ଅପସଂସ୍କୃତିକୁ ଦୂର କରି ଆମେ ଆମର प्रकृत संस्कृतिको बञ्च र बहुत भल कथा कहिले दोषी ही बञ्चा नै आमे निजर दायित्व कर्तव्यको भेट बुझ्नु सही अनुसार कर्मक तेबे देख्नु बर्तमान स्थिति एमि है जाइ पाखेर समय नै बसिक भाव कि करेवा उचित सय भएर आप जसको बाँच्ने गवेषणा विषयवस्तु से समय सरकारी सहायता प्रति आप्रति विषयवस्तुप्रति के आप केते खुसी अहिले सरकारको पदक्षेप बहुत जे भथरापुट्रे अनेक प्रकार लोकगीत रही कहानी गीत गीत कुड़िया गीत शास्त्र गीत चैतपर गीत ए अनेक गीत रह ସେଠିକାର ପ୍ରତ୍ୟେକ ଗାଁରେ ପ୍ରତ୍ୟେକ ଅଞ୍ଚଳରେ ବହୁତ ଗୀତକୁଡ଼ିଆ ଗୀତକୁଡ଼ିଆଣି ମଧ୍ୟ ରହିଛନ୍ତି ଲୋକଗୀତ ବୋଲୁଥିବା ଲୋକ ରହିଛନ୍ତି ଡୁଙ୍ଗୁଙ୍ଗିଆ ଗୀତ ରହିଛି ସେମାନଙ୍କର ପ୍ରଥମେ ଚିହ୍ନଟ ହେବା ଦରକାର ସେମାନଙ୍କୁ ସରକାରୀ ସ୍ତରରେ ହେଉ କିମ୍ବା ବେସରକାରୀ ସ୍ତରରେ ହେଉ କିଛି କର୍ମଶାଳା କରି ସେମାନଙ୍କର ଗୀତକୁ ଆମକୁ ପ୍ରଥମେ ଆଗକୁ ଆଣିବାକୁ ପଡ଼ିବ ସେ ଅଞ୍ଚଳରେ ଯେତେ ଲୋକ ଅଛନ୍ତି ସେମାନଙ୍କର বিভিন্ন কার্যক্রম মানকের যেমি আগে বালি, বাজার ঘটযাত্রা এমতি কি বিবাহ নামকরণ দশা বিভিন্ন আনুষ্ঠানিক কার্যক্রমের গীতকুড়িয়া মানুষ ডকা যা সে গীত বুলে সে গীত শুনে বহুত লোক খুশি হাউলে বহুত মনোরঞ্জন সেমানে সেই গীত কু পেশা ভাবে গ্রহণ করে কিন্তু আজ যেত আধুনিকর ছাপ মধ্য পড়েছি তেনু সে ଗୀତକୁଡ଼ିଆ ଗୀତକୁଡ଼ିଆଣିମାନଙ୍କର ଅବସ୍ଥା ନ କହିବା ଭଲ ସେମାନେ ନିଜର ସେଇ କଳାକୁ ଧରି ଜୀବନ ଜୀବିକା ନିର୍ବାହ କରିପାରୁନାହାନ୍ତି ତେଣୁ ସେମାନେ ମଧ୍ୟ ଆଜି ସେଇ କଳାକୁ ଛାଡ଼ିବା ଅବସ୍ଥାରେ ଆଉ ଏବେ ହିଁ ଆମେ ଏବେ ଆମର ପିଢ଼ିରେ ଆଉ ଗୀତକୁଡ଼ିଆ ବାହାରିବେନି ଏହା ଅସମ୍ଭବ ମଧ୍ୟ ଲାଗେ ଆମର ଚେଷ୍ଟା ଯଦି ରହିବନି ତେବେ ସେ ଗୀତକୁଡ଼ିଆ ପରମ୍ପରାଟା ସେହି ଅଞ୍ଚଳରୁ ଦୂରୀଭୂତ ହୋଇଯିବାର ସମ୍ଭାବନା ମଧ୍ୟ ରହିଛି ଏ କଳାକୁ ଶିଖିବା ପାଇଁ ବା ଏ କଳାକୁ ବଞ୍ଚେଇ ରଖିବା ପାଇଁ ଆଧୁନିକ ପିଢ଼ିର କୌଣସି ମଣିଷ ମଧ୍ୟ ପ୍ରସ୍ତୁତ ହେଉନାହାନ୍ତି କାରଣ ତାର ପ୍ରୋତ୍ସାହନ ଅଭାବ ରହିଛି ସେଇ ଗୀତ କୁଡ଼ିଆ ପରମ୍ପରାକୁ ବା ଯେତେ ବି ଲୋକଗୀତ ଅଛି ସର୍ବପ୍ରଥମେ ଆମେ ସେମାନଙ୍କୁ ଚିହ୍ନଟ କରି ସେମାନଙ୍କୁ ଯାହାକିଛି ବି ସରକାରୀ ସୁବିଧା ଅଛି କଳାକାର ଭତ୍ତା ହେଉ କିମ୍ବା ଅନ୍ୟାନ୍ୟ ବି ଯାହା କିଛି ସୁବିଧା ଅଛି ସେମାନଙ୍କୁ ଯୋଗାଇ ଦେବା ଆବଶ୍ୟକ ଯାହାଫଳରେ ସେମାନେ ପ୍ରୋତ୍ସାହିତ ହୋଇ ସେହି କଳାଟାକୁ ବଞ୍ଚେଇ ରଖିବେ ଏବଂ ତାଙ୍କୁ ଉତ୍ତର ପିଢ଼ି ପାଖରେ ପହଞ୍ଚେଇବେ ଜଣେ ଗୀତକୁଡ଼ିଆ ଆଉ ଦଶ ଜଣ ଗୀତ କୁଡ଼ିଆକୁ ସୃଷ୍ଟି କରିପାରିବ ଜଣେ ଲୋକଗୀତ ଗାଇ ବଞ୍ଚୁଥିବା ମଣିଷ ଆଉ ଦଶ ଜଣକୁ ସୃଷ୍ଟି କରିପାରିବ ভাল কথা কহিলে যে যেকোন জিনিস বঞ্চ রাখিপ তাকু প্রোৎসাহিত করবার আবশ্যকতা রহিছি সে সময়রে আমি দেখুচু রাজধানী মাটিরে হোক সমস্ত সাংস্কৃতিক কার্যক্রমরে কেউ না কোটি কোরাপুটর কলাকার মানক মানুষ স্বতন্ত্র স্থানটিয়ে থাকে গোটিয়ে প্রোৎসাণ নুহে কি আপনার অনুভব হউনি এতিকি যথেষ্ট বলি বা আও কিছির আবশ্যকতা রহিছি বলি আপন ভাবুচন্তি নিশ্চিন্ত আহর আবশ্যকতা রহিছি

যা কিছু কাৰ্যক্ৰম কৰো সন্দেহ নাই কিন্তু সেই কাৰ্যক্ৰম সৰিগলাপেৰে স্থিতি সৱস্থিতিমান কলা সংস্কৃতি সেনে ক' কলা নেকি ভুবনেশ্বৰ মাটি ৰাজধানী মাটি আছিলে তাৰ বিকাশ কেমি হৈ পাৰিব কেৱল এই অড়া ভিতৰত যদি সীমিত ৰহে সেই কলা বা সেই কোৰাপুট ভিতৰত সীমিত ৰহে তৰ কলা বঞ্চা বা সেই কলা ৰভৱ নুহে তুমি ତାକୁ ଆହୁରି କେମିତି ବିଶ୍ୱସ୍ତରୀୟ କରାଯିବ ଜାତୀୟ ସ୍ତରୀୟ କରାଯିବ ବିଭିନ୍ନ ମଞ୍ଚରେ ସେମାନଙ୍କୁ କେମିତି ସୁଯୋଗ ଦେଇ ସେମାନଙ୍କୁ ସେ କଳାରେ ଦୁଇ ପଇସା ରୋଜଗାର କରିବାକୁ କାର୍ଯ୍ୟକ୍ଷମ କରାଯିବ ସେଥିପ୍ରତି ଦୃଷ୍ଟି ଦେବା କଥା ବହୁତ ଭଲ କଥା କହିଲେ କଳାଟା କଳାକାର ଭିତରେ ସେତେବେଳେ আনন্দৰ সৈতে বাহিৰা আচিব যেতিবা তাৰ নিশাটা পেচা কৰিব দিয়া যাব বিভিন্ন বড় বড়ো মঞ্চৰে তাক পৰিচিত কৰা গোটেই কথা সামনা কাছু যে বৰ্তমান সময়ৰে আপোন জে সংস্কৃতিক বুজি থকা লোক আপোনাৰ কলা বুজি থকা লোক সেই হিচাপে আপোনাৰ যুৱপিঢ়ি মানুহ ক' কয় চাহিব যে নিজ মাটিৰে থকা কলা চিহ্নিব নিজ স্বতন্ত্ৰতা বুজিবাৰ কে আৱশ্যকতা ৰোলে আপোনাক মনেহে ନିଶ୍ଚିନ୍ତ ମୁଁ ସେ କଳାକୁ ଭଲ ପାଉଥିବା ମଣିଷ ସେହି ଜନଜାତିମାନଙ୍କ ଭିତରୁ ଆସିଥିବା ମଣିଷ ମୁଁ ନିଜକୁ ଗବେଷକ ବୋଲି କହିବିନି ମୁଁ ସେ ସଂସ୍କୃତିରେ ବଞ୍ଚୁଥିବା ମଣିଷ ତେଣୁ ସେ ସଂସ୍କୃତିକୁ ମୁଁ ବହୁତ ଭଲ ପାଏ ତା'ର ମାପ ବା କେତେ ପରିମାଣରେ ଭଲ ପାଏ ତାହା କହିପାରିବିନି କାହିଁକିନା ସେ ମାଟି ହେଉଛି ମୋର ଜୀବନ ଆଉ ସେ ମାଟିରେ ବୋହୁଥିବା ପ୍ରତ୍ୟେକ ପବନ ସବୁ କିଛି ମୋର ତାକୁ ଛାଡ଼ି ମୁଁ ବଞ୍ଚିବା ବି ମୁସ୍କିଲ୍ ହୋଇଯିବ ମୋ ପାଇଁ ତେଣୁ ମୁଁ ଯୁବପିଢ଼ିମାନଙ୍କୁ ଆହ୍ୱାନ କରିବି ସେମାନେ ନିଜ କଳାକୁ ନିଜ ସଂସ୍କୃତିକୁ ନ ଭୁଲି ତାକୁ କେମିତି ଆମେ ଆମ ସ୍ତରରେ ଆହୁରି ସୁନ୍ଦର ଭାବରେ ଆହୁରି ନିଖୁଣ ଭାବରେ ପ୍ରତିପାଦିତ କରିପାରିବା ସମାଜ ଆଗରେ ତାକୁ ପ୍ରତିସ୍ଫୁଟିତ କରିପାରିବା ଦେଖାଇ ପାରିବା ଆମେ ଯେ ଆମର ଏମିତି କଳା ଅଛି ଆମେ ଏଇ କଳାର ମଣିଷ ଆମେ ଏଇ ସଂସ୍କୃତିର ମଣିଷ ଆମେ ଏଇ ସଭ୍ୟତାର ମଣିଷ ବୋଲି ସାରା ବିଶ୍ୱ ଆଗରେ ଯଦି ଦେଖାଇ ପାରିବା ତେବେ ନିଶ୍ଚିନ୍ତ ଆମର କୋରାପୁଟ ମାଟିର କଳା ସଂସ୍କୃତି ଲୋକଗୀତ ସମସ୍ତଙ୍କ ସାମ୍ନାକୁ ଆସିବ ଆଉ ସମସ୍ତେ ଦେଖିବେ ବୁଝିବେ ଆଉ ଗ୍ରହଣ କରିବେ ଆପଣ ନିଜକୁ ସୀମିତ ରଖିନାହାନ୍ତି ଆପଣ କବିତା ଲେଖୁଛନ୍ତି ହିନ୍ଦୀ କବିତା ପଢ଼ିକି ଓଡ଼ିଆରେ ଅନୁବାଦ ମଧ୍ୟ କରୁଛନ୍ତି जो लोकगीतको छाडिक अन्य स्थानले निजर पारदर्शिता जो देखिन्छ आपन या आरम्भ केमि है छ यहाँ जे केमि हैला अनुभव जे मते मो लोकगीत लोकीत लोकृति बाह्रिक आउँछ मते कविता लेख्नु प्रेरणा से लोकगीत रुम मिलि जति जो जे गीत कुरा कि नपढि हजार हजार शब्द लक्ष लक्ष को ଏକାଠି କରି ଗୀତ ପରେ ଗୀତ ଗୀତ ପରେ ଗୀତ ରାତି ସାରା ଦିନ ସାରା ଏମିତି ସାତ ରାତି ସାତ ଦିନ ମଧ୍ୟ ବୋଲିବାର ଦକ୍ଷତା ତା ପାଖରେ ଯଦି ଅଛି ତେବେ ମୁଁ କାହିଁକି ଦିଧାଡ଼ି କବିତା ଲେଖିପାରିବିନି ଆଉ କବିତା ଲେଖିବାକୁ ମୁଁ ମୋର କଳା ବୋଲି ଭାବିନି ବୋଧେ ସରସ୍ଵତୀ ମୋତେ ବାଛିଛନ୍ତି ସେଇ ଈଶ୍ୱର ମୋତେ ବାଛିଛନ୍ତି ତାଙ୍କର କିଛି କଥା ବୋଧେ ରହିଯାଇଛି ଏଇଠି ଯେ ସେ ମୋ ଦ୍ୱାରା ସେ କଥାଟାକୁ କୁହାଇବାକୁ ଚେଷ୍ଟା କରିଛନ୍ତି ତେଣୁ ମୁଁ ଚେଷ୍ଟା କରେ ସବୁବେଳେ କିଛି ଭଲ କବିତା ଯେଉଁଟାକି ଅନ୍ୟ ଭାଷାରେ ଅଛି ମୁଁ ତାକୁ ମୋ ଭାଷାରେ ଓଡ଼ିଆ ଭାଷାରେ ଲିପିବଦ୍ଧ କରିବି ତାକୁ ଅନୁସୃଜନ କରିବି ଆଉ ଯାହା କିଛି ବି ଯେଉଁମାନେ ବି ମୋର କବିତାକୁ ପଢ଼ନ୍ତି ବା ବୁଝନ୍ତି ସେମାନଙ୍କ ପାଖରେ ପରଶି ଦେବି ବହୁତ ଭଲ କଥା ଯେ ସାହିତ୍ୟ ମନସ୍କ ହୋଇ ଆପଣ ଜୀବନଟାକୁ ଚିଉଛନ୍ତି ଏହାରି ଭିତରେ ଆପଣଙ୍କୁ ମୋର ଶେଷ ପ୍ରଶ୍ନ ରହିବ ଆପଣ ନିଜ ସାହିତ୍ୟ ଜୀବନକୁ ନେଇକି ଏବଂ ଖାସ୍ କରିକି ଲୋକଗୀତକୁ ନେଇକି କ'ଣ ଯୋଜନା କରିଛନ୍ତି ଯୋଜନା ତ ବହୁତ କିଛି ଅଛି ସେ ମାଟିକୁ ସେ ମାଟିର ମଣିଷମାନଙ୍କୁ ସେ ମାଟିର ମଣିଷମାନଙ୍କ ଭିତରେ ଥିବା ଏହି କଳା ସବୁକୁ କେମିତି ଆମେ ବିଶ୍ୱସ୍ତରୀୟ କରିପାରିବା ସେଇଥିପାଇଁ ତ ଅନେକ ଯୋଜନାବଦ୍ଧ ମଧ୍ୟ ଆମେ ହୋଇଛୁ ଅନେକ ଯୋଜନା ମଧ୍ୟ କରିଛୁ କିନ୍ତୁ চৰকাৰী সাহায্য নিশ্চিন্ত চাহবো সেই মডেই হ'ল পৰব হ'ল চৈতি হ'ব মাল্যবন্ত হ'ল কিন্তু সেই পৰিমাণৰে যেমতিকি এই চবুৰ পাৰিকলনা প্ৰথমে প্ৰথমে কৰা যায় আৰু সময়তে যি কলা মানে বাহু টে এব আও সেইটা হ'নি এইবাৰ কেৱল নাচ গীতৰে সীমিত ৰ যাওঁ বাণিজ্য ব্যৱসায়ৰে সীমিত ৰ যাওঁ কিন্তু প্ৰকৃতিৰে যদি আমি গোটেই মডেই কৰুচু ତାହେଲେ ସେ ମାଟିର ଗୋଟିଏ ପ୍ରତିଭାକୁ ଆମେ ବିଶ୍ୱସ୍ତରରେ ପହଞ୍ଚାଇବା ହେଉଛି ଆମର କର୍ତ୍ତବ୍ୟ ତେଣୁ ମୁଁ ମୋ କ୍ଷେତ୍ରରେ ମୋ ଦ୍ୱାରା ଯାହା ସମ୍ଭବ ହେବ ମୁଁ ନିଶ୍ଚିନ୍ତ କରିବି ସେଇ ଗୀତକୁଡ଼ିଆମାନଙ୍କର ବା ମହୁରିଆମାନଙ୍କର ଡୁଙ୍ଗୁଙ୍ଗିଆମାନଙ୍କର ଖଟଲା ବଜା ବଜଉଥିବା ଲୋକମାନଙ୍କର ଯାହାକିଛି ବି ସେ ମାଟିର କଳା ଅଛି ସେ କଳାକୁ ସେ କଳାକାରମାନଙ୍କୁ ଏକାଠି କରି ସେମାନେ କେମିତି ତାଙ୍କର ଉତ୍ତର ପିଢ଼ି ସୃଷ୍ଟି କରିପାରିବେ ସେହିଭଳି କିଛି ୱାର୍କସପ୍ ବା କିଛି ସେମିନାର୍ ଯାହାକିଛି ବି ସମ୍ଭବ ହୋଇପାରିବ ଆଗକୁ କରିବାର ଯୋଜନା ରହିଛି ବହୁତ ଭଲ କଥା କହିଲେ ନିହାତି ଭାବରେ ଆପଣଙ୍କର ଯେଉଁ ଯୋଜନା ରହିଛି ତାହା ସଫଳ ହେଉ ବୋଲି ଆଶା କରିବି ଏବଂ ଭଗବାନଙ୍କ ପାଖରେ ପ୍ରାର୍ଥନା ମଧ୍ୟ କରିବି ସତରେ ବହୁତ ଅବାକ୍ ଲାଗେ ଆପଣଙ୍କ କଥା ଶୁଣିଲେ ଆପଣ ଯେଉଁ ଶବ୍ଦ ସବୁ କହୁଛନ୍ତି ତାହା ମଧ୍ୟ ଆମ ସମସ୍ତଙ୍କ ପାଇଁ ପ୍ରାୟ ନୂଆ ତେଣୁ ଅତି ସୁନ୍ଦର ଭାବରେ ସରଳ ଭାବରେ ଯେଉଁ ଜୀବନ ସେମାନେ ଜିଉଥିଲେ ଆଜି ବିକାଶ ସେଇଠି ପହଞ୍ଚି ତାକୁ ପଛିବା ଆରମ୍ଭ କରିଛି ଅତ୍ୟନ୍ତ ଦୁଃଖର ବିଷୟ ଆମେ ସମସ୍ତେ ଏଥିପ୍ରତି ସଚେତନ ହେବା ଆଜିର ଆଲୋଚନାକୁ ଏଇଠି ରଖୁଛୁ ଧନ୍ୟବାଦ